କଳାର ମନ୍ଦିର କଳିଙ୍ଗରୁ ଲିଭିବ କଳଙ୍କି, ସୁଟିଂ ପାଇଁ ରେଡି ହେଉଛି କଳିଙ୍ଗ ଷ୍ଟୁଡିଓ। ମହାବାତ୍ୟାର ମାଡ଼ ପରେ ମୁଣ୍ଡ ଟେକୁଛି କଳାକାରଙ୍କ କର୍ମକ୍ଷେତ୍ର କଳିଙ୍ଗ ଷ୍ଟୁଡିଓ। 20 ବର୍ଷର ସରକାରୀ ଅଣଦେଖା ପରେ ଆଖି ଫିଟୁଛି ପ୍ରଶାସନର। ଓଡ଼ିଶାର ସର୍ବପୁରାତନ ସୁଟିଂ ସେଣ୍ଟରକୁ ଜୀବନ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏବେ ଷ୍ଟୁଡିଓ ନଥିବାରୁ ସିନେମା ସୁଟିଂ ନିମନ୍ତେ ବାହାରକୁ ଯିବାକୁ ପଡ଼ୁଛି, ଯାହାଦ୍ୱାରା ପ୍ରଯୋଜକମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଏହି ଷ୍ଟୁଡିଓ ନିର୍ମାଣ କାର୍ଯ୍ୟ ନାଁକୁ ହେଉଛି ବୋଲି ଓଡ଼ିଆ ସିନେମା ପ୍ରଯୋଜକ ସଞ୍ଜୟ ନାୟକ ଅଭିଯୋଗ କରିଛନ୍ତି। ଏହାସହ ପୂର୍ବରୁ ବହୁଥର ରାଜ୍ୟ ସରକାର ଏହାକୁ ପୁନରୁଦ୍ଧାର କରିବା କଥା କହିଲେ ମଧ୍ୟ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟ ହୋଇପାରୁନାହିଁ ବୋଲି ସେ ଅଭିଯୋଗ ଲଗାଇଛନ୍ତି। ସେହିପରି ଷ୍ଟୁଡିଓର ନବୀକରଣ କେବଳ କଥାରେ ନ କହି କାର୍ଯ୍ୟରେ କରିଦେଖାନ୍ତୁ ବୋଲି ଦାବି କରିଛନ୍ତି ସିନେମା ପ୍ରଯୋଜକ ଶ୍ରୀଧର ମାର୍ଥା। ଏ ସରକାର ଆମ ଇଣ୍ଡଷ୍ଟ୍ରିଟା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦେଲେ। ସବୁଠୁ ଦୁଃଖର ବିଷୟ, ଯେତେ ଗଭର୍ଣ୍ଣମେଣ୍ଟ ମୁଁ ମୋ ଲାଇଫ୍ରେ ଦେଖିଛି, ଏ ସରକାରରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରୁ ଭେଟେରାନ୍ ଲୋକମାନେ ଅଛନ୍ତି, କ'ଣ କରୁଛନ୍ତି, ମଶା ବାଡ଼ୁଛନ୍ତି। ପ୍ରଶାନ୍ତ ନନ୍ଦ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ଆକାଶ ଦାସ ନାୟକ, ଆଉ କ'ଣ ଦରକାର ଆଜ୍ଞା? ଏ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କାଠି ଉଠି ଏପଟ ପଡ଼ିଲାଣି, ଭାଷଣ ଦେଲେ କ'ଣ ହେବ? ଇଏ ତ ମୁଁ ଶୁଣି ଆସୁଛି, ଫିଲ୍ମ କଲା ଦିନ ଆରମ୍ଭ କର, ମୁଁ 2016 ଏଣ୍ଟ୍ରି କଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ସେପଟୁ ଶୁଣୁଛି ଏ କାମ ହେବ, ସେ କାମ ହେବ, ପୁଣି ଭାଙ୍ଗିଗଲା, ପୁଣି ଇଏ ହେଇଗଲା, ଏମିତି ସବୁ ଚାଲିଛି। ଇଏ ସବୁ ନାଟକବାଜି ଚାଲିଛି, ରିଏଲ ଠିକ୍ ନାହିଁ। ଅନ୍ୟପକ୍ଷରେ 1999 ମହାବାତ୍ୟାରେ କଳିଙ୍ଗ ଷ୍ଟୁଡିଓର ବ୍ୟାପକ ଭାବେ କ୍ଷୟକ୍ଷତି ଘଟିଥିଲା ଏବଂ ବାତ୍ୟା ଫନିରେ ଯାହା ବଞ୍ଚିଥିଲା ସବୁ ନଷ୍ଟ ହୋଇଯାଇଥିଲା। ମହାମାରୀ କରୋନା ପାଇଁ କଳିଙ୍ଗ ଷ୍ଟୁଡିଓର ନବୀକରଣ କାର୍ଯ୍ୟରେ ବିଳମ୍ବ ହେଲା ବୋଲି ଓଏଫଡିସିର ଅଧ୍ୟକ୍ଷ ଉନା ତ୍ରିପାଠୀ କହିଛନ୍ତି। ଷ୍ଟୁଡିଓରେ କିଛି କାମ ସରିଛି ଏବଂ ଆହୁରି ବହୁତ କାର୍ଯ୍ୟ ବାକି ରହିଛି ବୋଲି ସେ କହିଛନ୍ତି। ଏହାସହ କିଛି କିଛି ନୂଆ ଜିନିଷ ଷ୍ଟୁଡିଓରେ ନିର୍ମାଣ କରାଯିବ ବୋଲି ମଧ୍ୟ ସେ ମତ ଦେଇଛନ୍ତି। ପରିକଳ୍ପନା ଯାହା, ୟାକୁ ଏମିତି ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟୁଡିଓର ରୂପରେଖ ଦିଆଯିବା ଉଚିତ ଯେମିତି ଥିଲା ଆଗରୁ। ହେଲେ କ'ଣ ହେବ, ଆମର ଯେଉଁ ଭାଇମାନେ ପ୍ରଯୋଜକ ଭାଇମାନେ ବାଧ୍ୟ ହୋଇକି ବାହାରେ ସୁଟିଂ କରୁଛନ୍ତି, ଅନ୍ୟ ଲୋକେସନ୍ ହେଉ ବା ଓଡ଼ିଶା ବାହାରକୁ ଯାଉଛନ୍ତି, ସେମାନେ ଆଉ ଖର୍ଚ୍ଚାନ୍ତ ହୋଇକରି ବାହାରକୁ ଯିବାକୁ ପଡ଼ିବ ନାହିଁ। ତାଙ୍କୁ ଗୋଟିଏ ଜାଗାରେ ପ୍ରାୟ ପ୍ରାୟ ଘଟଣା ମିଳିଯିବ ସୁଟିଂ କରିବା ପାଇଁ, ସ୍ପେଶାଲ କାମ ପାଇଁ ବାହାରକୁ ଯାଇପାରନ୍ତି। ସେ ପରିକଳ୍ପନା ନେଇକି ଏ ଷ୍ଟୁଡିଓର କାମ ଆରମ୍ଭ ହୋଇଛି ବର୍ତ୍ତମାନ। ତେବେ କଳାର ମନ୍ଦିର କଳିଙ୍ଗରୁ କେବେ ଲିଭିବ କଳଙ୍କି ତାହା ତ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।